ଆମେ ବର୍ତ୍ତମାନ ଅଛୁ ବ୍ଲକରେ ଆଉ ବ୍ଲକ ପରିସରରେ ଆପଣ ଦେଖିପାରୁଥିବେ ମୋ ସହଯୋଗୀକୁ ଅନୁରୋଧ କରିବି ସେ ଦେଖେଇବେ ଦୃଶ୍ୟ ଦେଖେବେ ଏଠି ବିଜେପି କର୍ମକର୍ତ୍ତା ମାନେ ଆସିକି କେମିତି ଘେରାଉ କରିଛନ୍ତି ତା ସହିତ ଏଇ ଯେଉଁ ଜନ ଆକ୍ରୋଶ କାର୍ଯ୍ୟକ୍ରମ ରହିଛି ଜନ ଆକ୍ରୋଶ କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ତା ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ବିଜେପିର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସମସ୍ତେ ଯୋଗ ଦେଇଛନ୍ତି ଆମେ ସିଧାସଳଖ କଳାହାଣ୍ଡି ସାଂସଦଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଆଜ୍ଞା ଏ ଜନ ଆକ୍ରୋଶ କାର୍ଯ୍ୟକ୍ରମ କ'ଣ ପାଇଁ ସ୍ଥାଣୁ ଅପାରଗ ନିଷ୍କ୍ରିୟ ଜନବିରୋଧୀ ଦୁର୍ନୀତିଗ୍ରସ୍ତ ମଣ୍ଡିରେ ଚାଷୀକୁ ଶୋଷଣ କରୁଥିବା ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ସରକାର ବିରୋଧରେ ଭାରତୀୟ ଜନତା ପାର୍ଟିର ଏ ଜନ ଅସନ୍ତୋଷ ଜନ ଆକ୍ରୋଶ ଯାହା ଲୋକଙ୍କର ମନକୁ ଉଦ୍ବେଳିତ କରୁଛେ ଆନ୍ଦୋଳିତ କରୁଛେ ସେ ପ୍ରସଙ୍ଗକୁ ନେଇକରି ଆଜି ବ୍ଲକ ଘେରାଉ କରାଯାଇଛେ ଏବଂ ଇ ତାର ସବୁ କେମିତି ରୂପରେ ଟିମ୍ ସ୍ପିରିଟରେ ଶୋଷଣ ଚାଲିଛି ଟ୍ରାନ୍ସପରେନ୍ସି ମାଧ୍ୟମରେ ଶୋଷଣ ଚାଲିଛି ଏବଂ ତାର ସାଙ୍ଗେ ସାଙ୍ଗରେ ଆପଣଙ୍କର ଟେକ୍ନୋଲୋଜି ବ୍ୟବହାର କରିକରି ଗରିବ ଲୋକର ନାଁରେ ଶ୍ରମିକ ନାଁରେ ଏନ୍ଆର୍ଜିଏସ୍ର କାମ ହେଉଛେ ଆଉ ଟାଇମ୍ ପିରିୟଡ଼ ଭିତରେ କାମ ନାଇଁ ହେବାର କରପ୍ସନ୍ ହେଉଛେ ଏବଂ ଟ୍ରାନ୍ସଫର୍ମେସନ୍ ପରିବର୍ତ୍ତନ ନାଁରେ ବିକାଶ ନାଁରେ ବିନାଶ ଦିଗରେ ନୂଆପଡ଼ା ଜିଲ୍ଲାକୁ ଆଗେଇ ନେଉଛନ୍ ନେତା ଅଧିକାରୀ ଏବଂ ସମସ୍ତେ ମିଶିକରି ସେ ପ୍ରସଙ୍ଗରେ ଲୋକଙ୍କର ମନରେ ଯେଉଁ ଜନସନ୍ତୋଷ ଅଛି ତାକୁ ଆକ୍ରୋଶ ରୂପରେ ପ୍ରସ୍ତୁତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ବ୍ଲକକୁ ଆସିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।